ବନ୍ଧାକୋବି ନୂଆ ରେସିପି କରିବା। ତାପରେ ଅଟା ଚକଟିବା, ଲୁଣ ଟିକେ ଦେବା, ତେଲ ଟିକେ ଦେବା, ଆଉ ଭୃସଙ୍ଗ ପତ୍ର, ପୋଦିନା ପତ୍ର, ଧନିଆ ପତ୍ର ଟିକେ ଚୁନ ଚୁନ କରି କାଟିକି ସେଥିରେ ଗୋଳେଇବା। ଗୋଳେଇ ସାରିକି ଆମେ ଅଟା ଚକଟିକି କିଛି ସମୟ ଘୋଡ଼େଇକି ରଖିବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ତାପରେ କଡ଼େଇ ବସେଇବା। କଡ଼େଇ ବସେଇକି ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ବଟା ହେଇଥିବା ମସଲା ଆଉ କରି ମସଲା, ହଳଦୀ ଗୁଣ୍ଡ, ଦରକାର ଅନୁଯାୟୀ ଲୁଣ ତାକୁ ପକାଇବା। ପକାଇକି ସିଝା ହେଇଥିବା ବନ୍ଧାକୋବିକି ସେଥିରେ ଗୋଳେଇବା। ସେଥିରେ ଧନିଆ ପତ୍ର ଟିକେ, ଗରମ ମସଲା ଟିକେ ପକାଇବା। ତାପରେ ଅଟା ଗୋଳା କରିବା, ରୁଟି ତିଆରି କରିବା। ତାପରେ ବନ୍ଧାକୋବି ପୁର ଦେବା। ତାପରେ ଆଉ ଗୋଟିଏ ପୁରିକି ଘୋଡ଼େଇ ଦେବା, କରିକି ଡେକୋରେଟ୍ କରିବା। କଡ଼େଇରେ ପକାଇକି ଆମେ ତାକୁ ଛାଣିବା। ତାପରେ ଆମର ହୋଇଗଲା ପତ୍ର ବନ୍ଧାକୋବି ପୁର ଦିଆ ପୁରୀ।